wisdom of ant ପିମ୍ପୁଡ଼ିର ଜ୍ଞାନ। ମୁଁ ଆଜି ଆପଣଙ୍କ ସହିତ ବହୁତ ଗୁରୁତ୍ୱପୂର୍ଣ୍ଣ ଦର୍ଶନ ବାଣ୍ଟିବାକୁ ଚାହେଁ। ଏହା ଏକ ଦର୍ଶନ ଯାହା ମୁଁ ଭାବୁଛି ସମସ୍ତେ ଶୁଣିବା ଉଚିତ। ହିତୋପଦେଶ 6 ଅଧ୍ୟାୟ 6 ପଦରୁ 11 ପଦ ଯାଏ ଆମେ ପଢ଼ିବା। ହେ ଅଳସୁଆ, ତୁମ୍ଭେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ତାହାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ହେଁ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରେ, ପୁଣି ଫସଲ ସମୟରେ ଆହାର ସଞ୍ଚୟ କରେ। ହେ ଅଳସୁଆ, ତୁମ୍ଭେ କେତେ କାଳ ଶୋଇ ରହିଥିବ? ତୁମ୍ଭେ କେତେବେଳେ ନିଦ୍ରା ଭାଙ୍ଗି ଉଠିବ? ଆଉ ଟିକିଏ ଶୋଇଲେ, ଆଉ ଟିକିଏ ଢୁଳାଇଲେ, ଆଉ ଟିକିଏ ନିଦ୍ରା ଯିବା ପାଇଁ ହାତ ଭିଡ଼ି ମୋଡ଼ି ହେଲେ ତୁମର ଦରିଦ୍ରାବସ୍ଥା ଖଣ୍ଡ ପରି, ପୁଣି ତୁମ୍ଭର ଦୀନତା ସସଜ ଲୋକ ପରି ଉପସ୍ଥିତ ହେବ। 5ଟି ଦାର୍ଶନିକ ଅଛି ଯାହା ଆମେ ପିମ୍ପୁଡ଼ିରୁ ଶିଖିବା। ପିମ୍ପୁଡ଼ିମାନଙ୍କର କୌଣସି କମାଣ୍ଡର ନାହାନ୍ତି ଏବଂ କମାଣ୍ଡର ଆବଶ୍ୟକ କରନ୍ତି ନାହିଁ। ସେମାନଙ୍କ ଆରମ୍ଭ କରିବାକୁ ହେଲେ ସେମାନେ ବିଶ୍ୱସ୍ତ ଭାବରେ କାର୍ଯ୍ୟ କରନ୍ତି। ସେମାନଙ୍କୁ ଠିକ୍ ଏବଂ ସଠିକ୍ କାର୍ଯ୍ୟ କରିବା ପାଇଁ ବାହ୍ୟ ଉତ୍ତରଦାୟିତ୍ୱ ଆବଶ୍ୟକ। ଯେବେ ସେମାନଙ୍କର ବସା ନଷ୍ଟ ହୋଇଯାଏ, ସେମାନେ କଠିନ ପରିଶ୍ରମ କରି ବଦଳାଇଥାନ୍ତି। ଏହାର ଅର୍ଥ ଆମର ବାସ୍ତବ ଜୀବନରେ ଏହାକୁ ପ୍ରୟୋଗ କରିବାକୁ ଚାହିଁବା, ସକ୍ରିୟ ରହିବା, ନିଜ ପ୍ରତି ସଚୋଟ ରହିବା ଏବଂ ଉଦ୍ୟୋଗପତି ହେବା। ନମ୍ବର 2, ପିମ୍ପୁଡ଼ି ସତରେ ଯୋଜନା କରେ ଲମ୍ବା ଗ୍ରୀଷ୍ମ ଋତୁକୁ ନେଇ। ସେମାନେ ଗ୍ରୀଷ୍ମ ଋତୁରେ ସଂରକ୍ଷଣ କରନ୍ତି। ସେମାନେ ଭାବନ୍ତି ସମୟ ଗଡ଼ି ଚାଲିଛି। ସେମାନେ ଖାଦ୍ୟ ଦେଇ ନିଜ ବସାକୁ ଫେରିବା ପାଇଁ ତତ୍ପର। ଏହାର ଅର୍ଥ ହେଉଛି ସେମାନେ ତାଙ୍କର ଭବିଷ୍ୟତ ସୁରକ୍ଷା କରିବାକୁ କଠିନ ପରିଶ୍ରମ କରନ୍ତି। ନମ୍ବର 3, ପିମ୍ପୁଡ଼ି ସଦାବେଳେ ସକାରାତ୍ମକ ରହନ୍ତି। ପିମ୍ପୁଡ଼ି ନିଜକୁ ମନେ ପକାଏ ଶୀତ ଅଧିକ ଦିନ ରହିବ ନାହିଁ। ଶୀଘ୍ର ସେମାନେ ବାହାରକୁ ଯିବେ। ସେମାନେ ତାହା ଜାଣନ୍ତି। ଅର୍ଥାତ୍ ଯାହା କିଛି ଆମର ଜୀବନରେ ହୋଇଛି ଏହା ଚିରଦିନ ପାଇଁ ରହିବ ନାହିଁ। ପିମ୍ପୁଡ଼ି କେବେ ବି ଛାଡ଼ନ୍ତି ନାହିଁ। ସେମାନେ କେବଳ ତାଙ୍କର ଅଭିମୁଖ୍ୟ ପରିବର୍ତ୍ତନ କରନ୍ତି। ଯଦି କୁଆଡ଼େ ଯାଉଛନ୍ତି ଓ ଆପଣ ସେମାନଙ୍କ ରାସ୍ତା ରୋଧ କରନ୍ତି, ସେମାନେ ଉପର ତଳକୁ 4 ଫୁଟ ରାସ୍ତା ଖୋଜିବେ, ଯେତେବେଳେ ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ଦ୍ୱିତୀୟ ରାସ୍ତା ନ ମିଳିବା ଯାଏ। ଅର୍ଥାତ୍ ଆମ ଜୀବନରେ ସଂଘର୍ଷ ଏବଂ କଷ୍ଟକୁ ଗ୍ରହଣ କରିବାକୁ ଶିଖିବା, ନମନୀୟ ହେବା ଏବଂ ପିମ୍ପୁଡ଼ି ପରି ହେବା, ଯେଉଁମାନେ ଛାଡ଼ନ୍ତି ନାହିଁ। ନମ୍ବର 5, ପିମ୍ପୁଡ଼ି ସବୁବେଳେ ନିଜର ଚେଷ୍ଟା କରନ୍ତି। ଅର୍ଥାତ୍ ସମସ୍ତ ବିଷୟରେ ବର୍ତ୍ତମାନ କରୁଥିବା ଆମର ସର୍ବୋତ୍ତମ ଦେବା। ଏହା ସର୍ବଦା ଆମକୁ ବହୁତ ଉନ୍ନତକୁ ନେଇଯିବ, ଆମମାନଙ୍କ ଜୀବନର ପରବର୍ତ୍ତୀ ସ୍ତର। এই ভিডিওটি ଦେଖିଥିବା ପାଇଁ ଆପଣଙ୍କୁ ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ and share it please।